କଟକ ରାଜାବଗିଚା କୁସନପୁର ଯୁବକମାନଙ୍କ ଦ୍ୱାରା ଦିଗମ୍ବର ଧୋଲି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କଟକସ୍ଥିତ ଖାନନଗର ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। କଟକର ବିଭିନ୍ନ ନାମୀଦାମୀ କ୍ରିକେଟ ଦଳ ଏହି ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ସୁନ୍ଦର କ୍ରୀଡ଼ା ପ୍ରଦର୍ଶନ କରିଥିଲେ ଏବଂ ଏହାକୁ ଉପଭୋଗ କରିବା ନିମନ୍ତେ କଟକ ଏବଂ ଆଖପାଖ ଅଞ୍ଚଳରୁ ଅନେକ ଦର୍ଶକ ମଧ୍ୟ ଏହି ଖେଳରେ ଯୋଗ ଦେଇଥିଲେ। ଏବଂ ଆଜି ଦିବା 11 ଘଟିକାରେ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ସର୍ବଭାରତୀୟ ପ୍ରିୟଙ୍କା ରାହୁଲ ଗାନ୍ଧୀ ଫୋରମ୍ ରାଜ୍ୟ ସଭାପତି, ମୁଖ୍ୟ ଅତିଥି ରୂପେ ଯୋଗଦେଇ ମ୍ୟାଚ୍ଟିକୁ ଉଦ୍ଘାଟନ କରିଥିଲେ। ଏହାପରେ ସେ ଖେଳାଳିମାନଙ୍କୁ ଆଗକୁ କେମିତି ବଢ଼ିବେ ଏବଂ କ୍ରୀଡ଼ାର କେମିତି ବିକାଶ ହେବ, କ୍ରୀଡ଼ାବିତ୍ମାନଙ୍କୁ କିଛି ସେ ବିଷୟରେ ସମ୍ୟକ ଜ୍ଞାନ ଦେଇଥିଲେ। ଏଇଟା ହେଉଛି ଦିଗାମ୍ବର ବୋଲି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ତାଙ୍କ ନାଁରେ, ସ୍ୱର୍ଗତ ଦିଗାମ୍ବର ବୋଲି ନାଁରେ କରାଯାଉଛି ଏବଂ କଟକରୁ 10ଟା ଟିମ୍ ଜଏନ୍ କରିଛନ୍ତି, ଭୁବନେଶ୍ୱରରୁ ଛଅଟା ଟିମ୍ ଜଏନ୍ କରିଛନ୍ତି। କଟକର ହାପି ଯାଇଛି ଫାଇନାଲକୁ। ବର୍ତ୍ତମାନ ସେମିଫାଇନାଲ ଖେଳ ଚାଲିଛି, ତାପରେ ଫାଇନାଲ ଖେଳ ହେବ। ଆଉ ଗୋଟିଏ ଯେଉଁ ମ୍ୟାଚ୍ ଜିତିବ ସେମିଫାଇନାଲଟା, ସେ ଫାଇନାଲ ଖେଳିବ। ଭୁବନେଶ୍ୱରର ରକଷ୍ଟାର ଏବଂ କଟକର ହାପି ଇଲେଭେନ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ହାପି ଇଲେଭେନ୍କୁ ରକଷ୍ଟାର ପରାସ୍ତ କରି ବିଜୟୀ ଘୋଷିତ ହୋଇଥିଲା। ଏବଂ ଶେଷରେ ବିଜେପିର କଟକ ମିଡ଼ିଆ ସେଲ୍ ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ମହାନ୍ତି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।